ଶିଖରେ ଶେଉଳ ଖେଳୁଛି ପର୍ବତ ଶିଖରେ ଶେଉଳ ଖେଳୁଛି ପର୍ବତ ଶିଖରେ ଶେଉଳ ଖେଳୁଛି ସମୁଦ୍ରେ ଖେଳେ ମହାରାଣୀ ଜାଣି ଶୁଣବେ ପାରି ତାରି ଅର୍ଜୁନ ହେ ଶୁଣବେ ପାରି ତାରି ଅର୍ଜୁନ ହେ ଶୁଣବେ ପାରି ତାରି। ପ୍ରଭୁ ଏଇଠି କଥା ନା ପର୍ବତ ସମୁଦ୍ରରେ ସିନା ଶେଉଳ ମାଛ ବନ୍ଧ ପୋଖରୀରେ ରହିବ ପର୍ବତ ଶିଖରେ ଶେଉଳ ଖେଳୁଛି ହରଣୀ କୋଉଠି ରହୁଛି ବଣରେ ସିଏ ପୁଣି ସମୁଦ୍ରରେ ହରଣୀ ରହିଲା ନା ପର୍ବତ ଶିଖରେ ଶେଉଳ ଖେଳୁଛି ସମୁଦ୍ରରେ ଖେଳ ହରଣୀ ହେଲେ ଆଉ କେମିତି ପ୍ରଭୁ ମଣ୍ଡୁକି ମାରିଛି ଝୁମୁକି କଥାଉ ଶୃଗାଳ ହୋଇଛି ରଜା କଲିକତରା ଯେ କରତା ହୋଇଛି ହସ୍ତି କି କଲା ପରଜା ପର୍ବତ ଶିଖ କୋଜା ଏଇଟା ତାକୁ କିଏ ଖେଳଉଛି ନା ପରମକୁ ଜୀବ ଖେଳଉଛି ପରମ କେତେ ବାର ତାକୁ ଜୀବ ଖେଳଉଛି ଶୈଳ ଶୈଳ ଖେଳ କାହାର ଜୀବାତ୍ମାର ତାକୁ ନା ପରମକୁ କିଏ ଖେଳଉଛି ଆତ୍ମାକୁ ଶରୀର ନା ପର୍ବତ ଶିଖରେ ଶେଉଳ ଖେଳୁଛି ସମୁଦ୍ରରେ ସମୁଦ୍ର କୋଉଟା ହେଲା ମା ଗର୍ଭ ହରିବାରୁ ଅନାକ୍ଷର ବ୍ରହ୍ମ ତ ମୁଁ ସମସ୍ତେ ଯାଇକି ସେବେ ଖେଳିଲେ ନା ସମୁଦ୍ରରେ ହରଣୀ ଖେଳିଲା ପର୍ବତ ଶିଖରେ ଶେଉଳ ଖେଳୁଛି ନା ପରମକୁ ଜୀବ ଖେଳୁଛି ମା ଗର୍ଭ ହେଲା ସମୁଦ୍ର ନା ମହାଜଳ ଘଟନ୍ତି ସ୍ୱୟଂଭୁଆ ବିମୂଳ ବଟପତ୍ର ଉପରେ ଯାଇ ହେଲ ଫୁଲ ବଟପତ୍ର କୋଉଟା ନା ଯୋଉ ମାର ମାସୁ ମାସ ଫୁଲ ଫୁଟୁଛି ମାସେ ସେତେବେଳେ ନା ପିତା ମାତା ସଂଯୁକ୍ତ କାଳେ ବିହିକା ଲେଖିଲେ କପାଳେ ସେଇଠି ଯାଇକିରି ନା ସମୁଦ୍ର ଖେଳେ ହରଣୀ ହରିବାରୁ ଆମେ ଯେତେବେଳେ ରହିଲେ ନା ବଟପତ୍ର ଉପରେ ଯାଇ ହେଲେ ଠୁଳ ଠୁଳ କିଏ ହେଲା ନା ରଜ ମାର ରକ୍ତ 6ଟା ଧାନର ଓଜନ ବୀର୍ଯ୍ୟ 2ଟା ଧାନର ଓଜନ ସେ 16 ଇଏ 12 ସେଇଠୁ ନା ଅଙ୍ଗୁଳି ଯୋଗ ପ୍ରମାଣ ଯୋଗ ବୋଲେ କଣ ଗହମ ଗହମର କିଛିଟା ଦେଖ ଗୋଟା କେତୁଟା ଫଳା ନା 2 ଜଣ ଯାକ ଲାଗିକିରି ଏମିତି ହେଲେ ଗହମ ଭଳିଆ ଅକଳିତ ଜଳ ଥିଲେ ଅକଳନା ବୋଲେ ମା ପେଟୁଟା ଖାଲି ପାଣି ସମୁଦ୍ର ବତ ପୁତ୍ରେ ଏଠି ଉତାରୁରେ ପ୍ରଭୁଙ୍କର ନାଶ ପୁଟେ ସୁଲଳିତ ହୋଇ କରି ସମୀର ପ୍ରକଟେ ସମୀର ଯୋଉ ପବନ ହେଲା କେତୁଟା ପବନ 5ଟା ପବନ ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ଏ 5 ଜଣ ଯାକ ଯେତେବେଳେ ଯାଇକି ଆଲୋକ ଚାମର ପକାଇଲେ ସମୀର ଯୋଗୁଁ କଣ ଜାତ ହେଲା ନା ପ୍ରକୃତିରେ ଜାତ କେତୁଟା ପ୍ରକୃତି ପ୍ରକୃତିରୁ ବୁଦ୍ଧିରୁ ହଂସ ଜାତ ହଂସରୁ ପରମ ହେଲା ପରମରୁ ଫେନରୁ ବୁଧୁ ତମୁ ଅଣ୍ଡ ଜନ୍ମ ବୋଲେ ଘୋରଣା କାଠି ହୋଇଯାଏ ଆମେ ସେ ଅଣ୍ଡ ପ୍ରଳୟରେ ଭାଷା ପଡ଼ି କେତେ କାଳେ ଗଲା ସେହି 2 ଖଣ୍ଡ ସେହି 2 ଖଣ୍ଡ ହେଲା 3 ଖଣ୍ଡ ସ୍ୱର୍ଗ ମର୍ତ୍ତ୍ୟରେ ପାତାଳ ଷଡ଼ଚକ୍ର ଭେଦନ୍ତେ ବ୍ରହ୍ମାଣ୍ଡ ଉଜ୍ଜ୍ୱଳ ଷଡ଼ଚକ୍ର ଗୁହ୍ୟ ଚକ୍ର ଲିଙ୍ଗ ଚକ୍ର ରାଧି ଚକ୍ର ହୃଦ ଚକ୍ର କଣ୍ଠ ଚକ୍ର ଷଡ଼ଚକ୍ର ଭେଦୀଶ୍ୱରେ ତ୍ରିନାଳ ମୃଣାଳ 12 ମାତ୍ରା 50 ଅକ୍ଷରୁ ବିଲୋପ ଏହାକୁ ଚିହ୍ନିଲା ଲୋକ ଲଭେ ମୁକ୍ତି ମାର୍ଗ
ଯୋଗ ସାଧନାରେ 10 ଦ୍ୱାର ନ ପିଟାଇ ଉନ୍ମୁଖ ଧ୍ୟାନ ବେନି ପାଦ ଲେଉଟାଇ ମୂଳ କମଳକୁ ଭିଡ଼ି ଟେକିବ ଜାଣି ସୁଷୁମ୍ନା ରୁନ୍ଧିବ ନାଳେ ପୁରାଇବ ପାଣି।